ଆମର ଯେଉଁ ରତ୍ନଭଣ୍ଡାର ହାଇ ଲେଭେଲ୍ କମିଟି ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ସରକାରଙ୍କ ଦ୍ୱାରା ନିଯୁକ୍ତ ଏସ୍ଓପି ଅନୁସାରେ ଇନଭେଣ୍ଟ୍ରି କାମ ଆରମ୍ଭ କରିବେ। ତେଣୁ ତା ପାଇଁ ସମୟ ଅଛି। ଯେତେ ପର୍ଯ୍ୟନ୍ତ ଏଏସ୍ଆଇ ଉଭୟ ବାହାର ଭିତର ଭଣ୍ଡାର କାର୍ଯ୍ୟକ୍ରମ ମରାମତି କାର୍ଯ୍ୟକ୍ରମ ସାରୁନାହାନ୍ତି ଇନଭେଣ୍ଟ୍ରି କାର୍ଯ୍ୟକ୍ରମ ଆରମ୍ଭ ହୋଇପାରିବ ନାହିଁ। ତେଣୁ ଇନଭେଣ୍ଟ୍ରି କାମ ଆମର ସେହି ବାହାର ଏବଂ ଭିତର ରତ୍ନ ଭଣ୍ଡାର ଭିତରେ ହେବ ଏବଂ ତାହା ନିଶ୍ଚିତ ଭାବରେ ସମୟ ଲାଗିବ। ସମୟ ପଛେ ଲାଗୁ, କିନ୍ତୁ ଆମର ନିବେଦନ ରହିବ ଏଥରକ ଆମେ ତାକୁ ଉତ୍ତମ ଭାବରେ ଆଜିକାଲିର ଯେଉଁ ଡିଜିଟାଇଜେସନ୍ ପ୍ରୋସେସ୍ ଅଛି ଆଉ ହାଇ ଟେକ୍ନୋଲୋଜି ପ୍ରୋସେସ୍ ଅଛି ତାକୁ ଆମେ ବ୍ୟବହାର କରି ଡିଟେଲ୍ ସ୍ପେସିଫିକେସନ୍ ପ୍ରତ୍ୟେକ ଆଇଟମ୍ର ଆମେ ଯେମିତି କରିବା ସମ୍ପୂର୍ଣ୍ଣ ଭାବରେ ତା'ର ଯେମିତି ରେକର୍ଡ଼ିଂ ହେବ ଏବଂ ତା'ର ପୁଣି ଷ୍ଟୋରେଜ୍ ଯେମିତି ଉତ୍ତମ ଭାବରେ ହେବ ତା'ର ମଧ୍ୟ ବ୍ୟବସ୍ଥା କରାଯିବ। ଆମର ପ୍ରାର୍ଥନା ରହୁଛି ମହାପ୍ରଭୁଙ୍କ ପାଖରେ ଆଜି ସନ୍ଧ୍ୟା ସୁଦ୍ଧା ସ୍ଥାନାନ୍ତର କରିବା ପାଇଁ, କାରଣ କାଲି ଆପଣମାନେ ଜାଣିଛନ୍ତି ମହାପ୍ରଭୁମାନଙ୍କର ନୀଳାଦ୍ରି ବିଜୟ। ଅବଶ୍ୟ ନୀଳାଦ୍ରି ବିଜୟ ହେଉ ସନ୍ଧ୍ୟା ପରଠାରୁ, ତେଣୁ ସକାଳ ସମୟ ମଧ୍ୟ ଅଛି, କିନ୍ତୁ ଭିତରେ ସବୁ ପ୍ରସ୍ତୁତି କରିବାକୁ ଅଛି ମହାପ୍ରଭୁଙ୍କ ବିଜୟ ପାଇଁ। ତେଣୁ ଆଜି ସନ୍ଧ୍ୟା ସୁଦ୍ଧା କରିବା ପାଇଁ ସମସ୍ତେ ଉଦ୍ୟମ ରଖୁଛନ୍ତି, ଏସ୍ଓପି ଅନୁସାରେ କାର୍ଯ୍ୟକ୍ରମ କରୁଛନ୍ତି ଆଉ ଆମେ ପ୍ରାର୍ଥନା କରିବା ଯେ ଆଜି ସନ୍ଧ୍ୟା ସୁଦ୍ଧା ହୋଇଗଲେ ସୁବିଧା ହେବ, ଯାହାଦ୍ୱାରା ଆସନ୍ତାକାଲି ମହାପ୍ରଭୁଙ୍କ ନୀଳାଦ୍ରି ବିଜୟ ସମୟରେ ଏହି ଅସୁବିଧା ଆଉ ନଥିବ। ସେ ସବୁ ଡିଟେଲ ଆପଣଙ୍କୁ ମୁଖ୍ୟ ପ୍ରଶାସକ କହିବେ ଏବଂ ଜଷ୍ଟିସ୍ ରଥ କହିବେ। ସୁଡ଼ଙ୍ଗ ଅଛି କି ନାହିଁ, ଆଉ କୌଣସି ସେଠି ଗୁପ୍ତ ଜିନିଷ ବାଟ ଅଛି କି ନାହିଁ, ସେ ସବୁ ଆପଣଙ୍କର ଭିତର ରତ୍ନଭଣ୍ଡାର ଖାଲି ହୋଇସାରିଲା ପରେ ଏଏସ୍ଆଇ ତାଙ୍କର ହାଇ ସୋଫିଷ୍ଟିକେଟେଡ୍ ଇନ୍ଷ୍ଟ୍ରୁମେଣ୍ଟ ଦ୍ୱାରା ସ୍କାନିଂ କରିକି, ଲେଜର ସ୍କାନିଂ କରିକି ଆମକୁ ସବୁ ସୂଚନା ଦେବେ, ସବୁ ଜିନିଷ ସେତେବେଳକୁ ଜଣାପଡ଼ିଯିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।